କଣ ଏଇ ପରୀ ଘଟଣା ବିଷୟରେ କଣ ଜାଣିଛ? ପରୀ ମନ୍ତ୍ରୀ ଥିଲା ଆଗ ଆଜ୍ଞା, ସବୁବେଳେ କିଛି ହେଇପାରିବନି। ଯୋଉ ଯୋଉ ମନ୍ତ୍ରୀ ଯିବ ତା ବାସି ଦିନ ସାଙ୍ଗେ ସାଙ୍ଗେ ବାହାରିବ କେସ। କଣ ବାହାରିବ କେସ? ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। କିଏ ମର୍ଡର? ହଁ, କିଏ ମର୍ଡର? ହଁ, ଯୋଉ ଯାଙ୍କ ମନ୍ତ୍ରୀ ଥିବ, ମନ୍ତ୍ରୀ ସବୁ ଡରିକି ଆଜ୍ଞା କେହି କିଛି କହୁନାହାନ୍ତି, ଭୟ କରୁଛନ୍ତି ତ ଆଉ। ଆଚ୍ଛା, ବଳି ପଡ଼ିଯିବ ସବୁ ବୋଲି ଆଉ।